ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜି ଏସ୍ ଆର୍ କିଚେନ୍ର ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଦେଖିବେ। ଚିଙ୍ଗୁଡ଼ି, ଭେଣ୍ଡି ଆଉ ଦହି ପକା ହେଇକି ସେ ଆଇଟମ୍ଟି କରାହେଇଛି, ଚିଙ୍ଗୁଡ଼ି ଦହି। ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକି ଧୋଇ ଧାଇ ଆଣିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ 1 ଚାମଚ ବେସନ ଆଉ 1 ଇଞ୍ଚିର ଲେମ୍ବୁ ତାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତାକୁ କିଛି ସମୟ ରଖିଦେବେ। ତାପରେ ଏପଟେ ଦେଖନ୍ତୁ, ସୋରିଷ ତେଲ ଗରମ ହେଲା ପରେ ସେ ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ସବୁ ଆମେ ଛାଣି ନେଇଯିବା। ଆଉ ବେଶୀ ହାର୍ଡ଼ କରିବାନି। ଚିଙ୍ଗୁଡ଼ି ମାଛ ସବୁ ଲାଲ ଲାଲ ହେଇଗଲା ପରେ ଆମେ ତାକୁ ଛାଣି ନେଇଯିବା। କେତେ ସୁନ୍ଦର ବାସ୍ନା ଆସୁଛି! ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ଅଲରେଡ଼ି ତାର ଭଜା ହେଇଗଲା। ଚାଲନ୍ତୁ, ଆମେ ତାପରେ କ'ଣ କରିବା ନା, ଏଇ ତେଲରେ ଆମେ ଗୋଟା ଭେଣ୍ଡି କିଛି କାଟିକି ରଖିଛନ୍ତି, ତାକୁ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଗୋଳେଇ ଦେବା। ଗୋଳେଇକି ସେଇ ତେଲରେ ଭେଣ୍ଡି ଗୁଡ଼ିକୁ ଆମେ ଛାଣି ନେଇଯିବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ମୋର ଏଇ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଣଦେଖା କରିବେ ନାହିଁ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବ, ତାକୁ ମୋର ବିଶେଷ ରିକ୍ୱେଷ୍ଟ, ସେ ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ଏଇଠି ତା'ର ମସଲା ସବୁ ରହିଛି। ଏପଟେ ଦେଖନ୍ତୁ, ଦହି ଆଉ ଆମର ଏଇଟା ହେଉଛି ଟମାଟୋ ଆଉ ପିଆଜର ଗୋଟେ ପିଉରି ବନା ହେଇଛି। ଆଉ ସେପଟେ ହେଉଛି ବେସର। ଆଉ ଏପଟେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ଆଉ ଆମର ଅଲରେଡ଼ି ହେଇଗଲା ଭେଣ୍ଡି ଭଜା। ଚାଲନ୍ତୁ, ଆମେ ଭେଣ୍ଡି ଭଜାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଇଯିବା। ଆପଣମାନେ ନିଶ୍ଚୟ ଘରେ ଏହିପରି ଭାବରେ ଚିଙ୍ଗୁଡ଼ି ଦହି ଭେଣ୍ଡି ବନାନ୍ତୁ। ଦେଖିବେ କେତେ ସୁନ୍ଦର ଟେଷ୍ଟ ତା'ର ଅଛି। ଆଉ ମୁଁ ତ ଏମିତି ଭିଡ଼ିଓ ବନେଇକି କହିଦେଉଛି, ଆପଣମାନେ କ'ଣ ତା'ର ଟେଷ୍ଟ ନେଇପାରୁଛନ୍ତି କି? ଥରେ ଥରେ, କେବେ କେବେ ମୋ ଘରକୁ ଆସନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ଏହିପରି ଆଇଟମ୍ ସବୁ ବନେଇକି ଖାଇବାକୁ ଦେବି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ ରହିଲା, ଆପଣମାନେ ଯିଏ ମୋର ସବସ୍କ୍ରାଇବର, ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ନିଶ୍ଚୟ ମୋ ପାଖକୁ, ଆମ ଘରକୁ ଆସିବେ। ଆଉ ଦେଖନ୍ତୁ, ସେଇ ତେଲରେ ଆମେ ଗୋଟା ମସଲା ଟିକେ ପକାଇଦେଲେ। ପକାଇ ଦେଇକି ସେ ମସଲା ଟିକେ ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା ଗୋଟିଏ ତେଜପତ୍ର। ତେଜପତ୍ର ପକାଇକି ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା, ସରୁ ସରୁ କରିକି କାଟି ନେଇଯାଇଥିଲେ, ତାକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏଇ ତେଲରେ ଟିକେ ଭାଜି ନେଇଯିବା। ଦେଖନ୍ତୁ, ଆମର ପିଆଜ ଲାଲ ଲାଲ ଅଲରେଡ଼ି ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ଦେବା ମସଲା। ଦେଖନ୍ତୁ, ମୁଁ 3ରୁ 4 ଚାମଚ ଅଦା, ରସୁଣ ଆଉ ଜିରା, ସୋରିଷର ପେଷ୍ଟ ଦେଇଦେଲି। ଦେଇକି ତାକୁ ପିଆଜ ସହିତ ଟିକିଏ ଆମେ 2 ମିନିଟ୍ ପାଇଁ ଟିକେ ଆମେ କଷି ନେଇଯିବା। ଆପଣ ଦେଖନ୍ତୁ, ସୋରିଷ ବାଟଣରେ ଅଦା ଯଦି ପକାଇବେ, ଅଳ୍ପ ଅଦା ପକାଇବେ, ବେଶୀ ଅଦା ପକାଇବେ ନାହିଁ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ପକାଇଲି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ସେଥିରେ ଦେଇଦେଲି ଆମର ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ କ'ଣ କରିବା, 5 ମିନିଟ୍ ପାଇଁ କଷି ନେଇଯିବା। ଆଉ ସେଥିରେ ପକାଇଦେବା ଗରମ ମସଲା ହାଫ୍ ଚାମଚ। ପକାଇକି ଆମେ ମସଲାଟିକୁ ପୁରା ଭଲ ଭାବରେ କଷି ନେଇଯିବା। ତାପରେ ଆମେ ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା। ପକାଇକି ଆମେ କ'ଣ କରିବା, ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଛନ୍ତି ପିଆଜ ଆଉ ଟମାଟର ପିଉରିଟିକି ଆମେ ବର୍ତ୍ତମାନ ଦେଇଦେବା। ଦେଇକି ତାକୁ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେଇଯିବା। କାରଣ ଟମାଟୋ ଯେମିତି ଟିକେ ସିଝିବ, ସେଇ ଅନୁସାରେ ଆମେ ତାକୁ ପୁଣି ଟିକେ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଏଠି ଆମର ଅଲରେଡ଼ି ଟମାଟୋ ଆଉ ମସଲାର କଷାଟା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଆମେ ବର୍ତ୍ତମାନ ପକାଇଦେବା ଆମେ ଯେଉଁ ଭାଜିକି ରଖିଛନ୍ତି ଚିଙ୍ଗୁଡ଼ି ମାଛ ଆଉ ଭେଣ୍ଡି, ତାକୁ ଆମେ ପକାଇଦେବା। ପକାଇ ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲା ସହିତ ମାଛ, ଭେଣ୍ଡି ଆଉ ଚିଙ୍ଗୁଡ଼ିକୁ ଟିକେ କଷି ନେଇଯିବା। ଆପଣମାନେ କେମିତି ଲାଗୁଛି ମୋର ଏଇ ଆଇଟମ୍ ଗୁଡ଼ିକୁ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁଣି ଆମର ମସଲା ଚିଙ୍ଗୁଡ଼ି ହେଇଗଲା ପରେ ଆମର ଯେତିକି ଆବଶ୍ୟକ ଅନୁସାରେ ଟିକେ ପାଣି ଆମେ ଦେଇଦେବା। ଦେଇକି ତାକୁ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଦେଖିବା, ଯେତେବେଳେ ଆମର ଫୁଟି ଆସିବ ମାଛର ତରକାରୀଟି, ଆମେ ସେଇ ଟାଇମ୍ରେ ଆମେ ଯେଉଁ ବାଟିକି ବସା ଦହି, ଫ୍ରେଶ୍ ବସା ଦହି ମୁଁ ରଖିଛି, ବାଟି ତାକୁ ଟିକେ ଗ୍ରାଇଣ୍ଡର ଜାର୍ରେ ବୁଲେଇ ନେଇଯାଇଛି। ତାକୁ ବର୍ତ୍ତମାନ ଏଇନା ଆମେ ଗୋଟେ ଗିନା ବସା ଦହିର ବଟାଟାକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ଠିକ୍ ଆମର ବସା ଦହିର ବଟାକୁ ଦେଇଦେବା। ଦେଇକି ତାକୁ ଛାଡ଼ିଦେବା, ପୁରା ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ। ଆମର ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଗଲା ଚିଙ୍ଗୁଡ଼ି ଦହି ଭେଣ୍ଡିର ଝୋଳ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ବହୁତ ମାତ୍ରାରେ ଆପଣମାନେ ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବକୁ ସେୟାର କରିବେ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ନିଶ୍ଚୟ ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ଏହିପରି ବନେଇକି ତାଙ୍କୁ ଖାଇବାକୁ ଦିଅନ୍ତୁ। ଲାଷ୍ଟରେ ଆମେ କ'ଣ କରିବା? ହାଫ୍ ଚାମଚ ଚିନି ଟିକେ ପକାଇଦେବା ତା'ର ସ୍ୱାଦଟା ଆସିବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ଚିଙ୍ଗୁଡ଼ି ଆଉ ଭେଣ୍ଡିର ଝୋଳ। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଖାଆନ୍ତୁ, ଘରେ ବନେଇକି ଖାଇବାକୁ ଦିଅନ୍ତୁ ସମସ୍ତଙ୍କୁ। ଆପଣ ତାପରେ ଜାଣିପାରିବେ, ଏଇ ଚିଙ୍ଗୁଡ଼ି ଦହି ଭେଣ୍ଡିର ଆଇଟମ୍ଟି ଆପଣମାନଙ୍କୁ କେତେ ଟେଷ୍ଟ ଲାଗିବ। ତାପରେ ଆପଣମାନେ ସବୁବେଳେ ଚାହିଁବେ ଏହିପରି ଭାବରେ ଚିଙ୍ଗୁଡ଼ି ଆଉ ଦହି ଭେଣ୍ଡି ତିଆରି କରିବା ପାଇଁ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ। ପୁଣି ଆଉ ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, ମୋର ଏଇ ଏସ୍ ଆର୍ କିଚେନ୍କୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।